ହିନ୍ଦୁ ବିରୋଧୀ ବୟାନ ଦେଲେ ମମତାଙ୍କ ସାଂସଦ। ମମତାଙ୍କ ମମତା ବଳରେ ହିନ୍ଦୁଙ୍କୁ ଅପମାନ କରୁଛନ୍ତି ଟିଏମ୍‌ସି ସାଂସଦ ମହୁଆ ମୈତ୍ରା। ବାରମ୍ବାର ଧର୍ମନିରପେକ୍ଷତାର ଢାଲ ପିନ୍ଧି ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇ ଆସିଥିବା ମହୁଆ ଏଥର ସହିବାର ସବୁ ସୀମା ଟପି ଯାଇଛନ୍ତି। ଏଥର ମା କାଳୀଙ୍କ ମଜାକ ଉଡ଼ାଇ ମହୁଆ ପୁଣି ଥରେ ଆସିଛନ୍ତି ବିବାଦ ଘେରକୁ। ମା କାଳୀ ହେଉଛନ୍ତି ଜଣେ ଆମିଷ ଭକ୍ଷଣ କରୁଥିବା ଦେବୀ, ମଦ ପିଉଥିବା ଦେବୀ। ଭୁଟାନ ଏବଂ ସିକିମ୍ରେ ଦେବୀଙ୍କୁ ହ୍ୱିସ୍କି ବା ମଦ ଅର୍ପଣ କରାଯାଇଥାଏ ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଏବେ କିନ୍ତୁ ଟିଏମ୍‌ସିର ଏହି ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ବୟାନକୁ ନେଇ ଦେଶର ରାଜନୀତିରେ ବହୁଛି ଅଞ୍ଚାସ ପବନ। ଯଦିଓ ଟିଏମ୍‌ସି ତାଙ୍କ ବୟାନକୁ ଦଳୀୟ ମତ ନୁହେଁ କହି ଝାଡ଼ିଝୁଡ଼ି ହୋଇଯାଇଛି, କିନ୍ତୁ ମାମଲାରେ ମମତାଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ବିରୋଧୀ। ମହୁଆଙ୍କୁ କାହିଁକି ଦଳରୁ ବିଦା କରୁନାହାନ୍ତି ଟିଏମ୍‌ସି ସୁପ୍ରିମୋ? କାହିଁକି ବାରମ୍ବାର ତାଙ୍କର ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ସହ୍ୟ କରୁଛନ୍ତି? ତେବେ କ'ଣ ମମତାଙ୍କ ମନରେ ହିନ୍ଦୁଙ୍କ ପାଇଁ ଘୃଣା ଭରି ରହିଛି? ତୁଷ୍ଟିକରଣ ରାଜନୀତି ପାଇଁ ହିନ୍ଦୁ ଦେବାଦେବୀଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀକୁ ବରଦାସ୍ତ କରୁଛନ୍ତି କି ଦିଦି? ତେବେ ବିଜେପି ଏହି ପ୍ରସଙ୍ଗରେ ତୁରନ୍ତ ମହୁଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଘଟଣାର ମୂଳ ଆରମ୍ଭ ହୋଇଥିଲା ଜୁଲାଇ 2, ଯେବେ ବଲିଉଡ଼ର ଚଳଚ୍ଚିତ୍ର ନିର୍ଦ୍ଦେଶିକା ଲୀନା ମଣିମେକଲାଇ ତାଙ୍କ ଡକ୍ୟୁମେଣ୍ଟାରୀ ଫିଲ୍ମ କାଲିର ପୋଷ୍ଟର ରିଲିଜ୍ କରିଥିଲେ, ଯେଉଁଥିରେ ମା କାଳୀ ସିଗରେଟ୍ ଟାଣୁଥିବାର ନଜର ଆସିଥିଲେ। ଟ୍ୱିଟରରେ ପ୍ରଥମେ ଏହାର ପୋଷ୍ଟର ରିଲିଜ୍ ପରେ ୟୁଜର୍ସଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। କାହିଁକି ବାରମ୍ବାର ହିନ୍ଦୁ ଦେବାଦେବୀଙ୍କୁ ମଜାକର ପାତ୍ର ବନାଯାଉଛି? ହିନ୍ଦୁଙ୍କ ସହନଶୀଳତାକୁ ଦୁର୍ବଳତା ବୋଲି କିଛି ଲୋକ ଧରି ନେଇଛନ୍ତି କି? ସର୍ବଧର୍ମ ହିତାୟ ସର୍ବଧର୍ମ ସୁଖାୟର ଅର୍ଥ କ'ଣ ଭଗବାନଙ୍କ ଅପମାନ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।